ସାଙ୍ଗମାନେ ଗପଟିର ଶୀର୍ଷ ହେଉଛି ବୁଢ଼ା ବରଜ। କାହିଁ କେତେ କାଳରୁ ଗାଁ ମୁଣ୍ଡରେ ଠିଆ ହୋଇଥିଲା ଏକ ବରଗଛ। ବିଶାଳ ଚେର ଆଉ ଓହଳ ବିଶିଷ୍ଟ ଏହି ବରଗଛଟି କେତେ ପଶୁ ପକ୍ଷୀଙ୍କ ବାସଗୃହ ସାଜିଥିଲା। ଗଛର କଡ଼ରରେ ପଶୁମାନେ ଯେମିତି ନିଜ ପାଇଁ ଏକ ସୁରକ୍ଷିତ ଘର ତିଆରି କରିଦେଇଥିଲେ। ଗଛର ପ୍ରତି ଡାଳରେ ପକ୍ଷୀମାନେ ବସା ବାନ୍ଧି ରହିଥିଲେ। ସକାଳେ ଆଉ ସଞ୍ଜରେ ପକ୍ଷୀମାନେ ସୁମସୁଧୁର ସ୍ୱରରେ କମ୍ପି ଉଠୁଥିଲା। ଆଖପାଖରେ ଏରିଆରେ ବର୍ଷା ହେଲେ କଲେଜ ପିଲାମାନେ ସେହି ଗଛ ତଳେ ବର୍ଷା ଦାଉରୁ ରକ୍ଷା ପାଇବା ସହିତ ପ୍ରେମାଳାପ କରୁଥିଲେ। ଖରାଦିନେ ବାଟୋଇମାନଙ୍କୁ ଅଂଶୁଘାତରୁ ରକ୍ଷା କରୁଥିଲା। ଏହି ବରଗଛ କୃଷକ ଭାଇଟି ନିଜର ଚାଷ କାମ ସାରି ଏହି ଗଛ ମୂଳରେ ନିଜର ଥକା ମେଣ୍ଟାଉଥିଲା। 1999 ମସିହାର ବାତ୍ୟା 2014ରେ ହୁଡ଼ୁହୁଡ଼ୁ କିଛି ବି ପ୍ରଭାବ ପକାଇ ପାରିନଥିଲା। ତାପରେ ସେମିତି ଠିଆ ହୋଇ ରହିଥିଲା ଏକ ଶାନ୍ତ ପ୍ରାଚୀର। ବନ୍ୟା ଆସିଲେ ପଶୁ ପକ୍ଷୀ ବସା ଭଳି ମଣିଷମାନେ ମଧ୍ୟ ସେହି ଗଛ ଉପରେ ମଞ୍ଚା ବାନ୍ଧି ରୁହନ୍ତି। ଖରାଦିନେ ଗାଈ ଗୋରୁମାନେ ମଧ୍ୟ ସେଇଠି ବିଶ୍ରାମ ନିଅନ୍ତି। ମୋଟ ଉପରେ କହିବାକୁ ଗଲେ ସମସ୍ତଙ୍କ ଦୁଃଖ ସୁଖ ସାଥୀ ଥିଲା। ଏହି ବୁଢ଼ା ବରଗଛଟି। ସବୁ ଗାଁକୁ ପକ୍କା ସଡ଼କ ନିର୍ମାଣ କରାଯାଉଥିଲା। ରାସ୍ତା ଚଉଡ଼ା କରାଯାଉଥିଲା। ରାସ୍ତା କଡ଼ରୁ ଗଛଗୁଡ଼ିକ କଟାଯାଉଥିଲା। ରାସ୍ତା କଡ଼ରେ ଥିବା ଘରଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଯାଉଥିଲା। ସେହି ଗାଁରେ ବିପିନି ସାହୁର ଘର। ବିପିନି ସାହୁ ଗରିବ। ତା ଘରେ ମୂଲ ଲାଗି ଚଳେ। ଚାଳ ଛପର ବିଶିଷ୍ଟ ମାଟି କାନ୍ଥରେ ତିଆରି ତା'ର ଘରଟି। କାହିଁ କେତେ ବର୍ଷରୁ ରାସ୍ତା ଲାଗି ଠିଆ ହୋଇଥିଲା। ଘରଟି ଭାଙ୍ଗିଗଲେ ସେ ରହିବ କେଉଁଠି? ଯେହେତୁ ସରକାରଙ୍କ ନିୟମ, ତାକୁ ଭାଙ୍ଗିବାକୁ ତ ପଡ଼ିବ। କିନ୍ତୁ ସମସ୍ତେ ମନା କରୁଥିଲେ ସେହି ବୁଢ଼ା ବରଗଛଟି ଭାଙ୍ଗିବା ପାଇଁ। ସେଥିପାଇଁ ଗାଁରେ ବହୁତ ଥର ନେଇ ଆଲୋଚନା ମଧ୍ୟ କରାଯାଉଛି। ସମସ୍ତଙ୍କର ଗୋଟିଏ କଥା, ଗଛଟି କଟାଯିବ ନାହିଁ। ବହୁତ ଥର ଠିକାଦାର ଡୋଜର ଆଣି ଫେରାଇ ନେଲାଣି। ଗାଁ ଲୋକମାନେ ଜଗି ରହୁଛନ୍ତି ସମସ୍ତଙ୍କର ଏକା ଯେ ଆମ ଗାଁକୁ ରାସ୍ତା ନ ହେବ ନାହିଁ, ହେଲେ ଗଛଟି କଟାଯିବ ନାହିଁ। ଏମିତିକି ବିପିନି ସାହୁ ନିଜ ଘର ଭାଙ୍ଗିବାକୁ କୁଣ୍ଠାବୋଧ କରୁନଥିବା ବେଳେ ସେହି ଗଛ ମୂଳେ ଜଗି ରହୁଥିଲା। ଗଛ ନ କାଟିବା ପାଇଁ ନିଜ ଘରଠାରୁ ଯେମିତି ସେହି ଗଛଟିରେ ଅଧିକ ମାୟା ଲାଗିଥିଲା। ତା ପାଇଁ ଆଉ ଠିକାଦାରଙ୍କୁ କହୁଥିଲା, ମୋ ଘର ଭାଙ୍ଗି ଦିଅ, ମୁଁ ଏହି ଗଛ ମୂଳେ ରହିଯିବି। କିନ୍ତୁ ଏ ଘରଟି ଭାଙ୍ଗିଦେଲେ ମୁଁ କେଉଁଠି ରହିବି? ସେଇଦିନ ରାତିରେ ପାହିଲା ବେଳକୁ ପକ୍ଷୀମାନେ କିଚିରିମିଚିରି ଶବ୍ଦ ଏଣେ ତେଣେ ଉଡ଼ି ବୁଲୁଥିଲେ। ସେତେବେଳେ ଯେମିତି ସମସ୍ତ କାନ୍ଦି ଦୁଃଖରେ ଆଖିରୁ ଲୁହ ଝରାଇ ବାହୁନି ଦେଉଛନ୍ତି। ଗାଁ ଲୋକମାନେ ଖବର ପାଇ ଧାଇଁଗଲେ ଗାଁ ମୁଣ୍ଡ ସେହି ବରଗଛ ପାଖକୁ। ସେଠାରେ ପଡ଼ି ରହିଥିଲା କାହିଁ କେତେ ପଶୁ ପକ୍ଷୀ ମୃତ ଶରୀର, ଯେଉଁମାନେ ସେହି ଗଛର ନିଜର ଆଶ୍ରୟସ୍ଥଳୀ ବନେଇଥିଲେ। ଆଉ ଯେତେବେଳେ ବଞ୍ଚି ରହିଥିଲେ ନିଜର ପରିବାର ବର୍ଗଙ୍କ ପାଇଁ ଯେମିତି ଆଖିରୁ ଲୁହ ଝରାଉଥିଲେ। ଖାଲି ସେମାନେ କାହିଁକି, ସବୁ ଗ୍ରାମବାସୀଙ୍କ ଆଖିରେ ମଧ୍ୟ ଲୁହ ପଳେଇ ଆସୁଥିଲା। ସମସ୍ତେ ରାଗରେ ଗରଗର ହେଉଥିଲେ। କିନ୍ତୁ ସେତେବେଳକୁ ଠିକାଦାର ନିଜ କାମ ସାରି ଚାଲି ଯାଇଥିଲା କେଉଁଆଡ଼େ। ଗ୍ରାମବାସୀମାନେ ରାଗରେ ଯେମିତି ନିଆଁ ହୋଇ ଯାଇଥିଲେ। ସେଇଦିନଠୁ ଠିକାଦାର ଆଉ କେବେ ସେଠାକୁ ଆସିବାକୁ ସାହସ କରିନି। ଆଜି ବି ସେହି ବୁଢ଼ା ବରଗଛଟି ଭଙ୍ଗା ହୋଇ ପଡ଼ି ରହିଛି। ସେଇଠି ଆଉ ରାସ୍ତା କାମ ଯେମିତି ଥିଲା ସେତିକିରେ ସେମିତି ଅଛି। ଆଉ ସେହି ବୁଢ଼ା ବରଗଛଟି ଆଜି ମୃତ ଅବସ୍ଥାରେ ମଧ୍ୟ ପୁଣି ଅନେକ ପକ୍ଷୀଙ୍କ ପାଇଁ ବସା ସ୍ଥାନ ହୋଇ ପଡ଼ି ରହିଛି।